ଯାତ୍ରା ସିଂହ ବାହିନୀ ପ୍ରଥମ ରଜନୀ ବରୁଣେଶ୍ୱର ମେଳା ଯାଜପୁର। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଶ୍ୱର ମେଳା ଯାଜପୁର। ଆଜିର ନାଟକ ହଁ କୃଷ୍ଣ ବୋଲି ଯାଉ ଜୀବନ, ହଁ କୃଷ୍ଣ ବୋଲି ଯାଉ ଜୀବନ। ଯାତ୍ରା ଇନ୍ଦ୍ରଭୁବନ ତୃତୀୟ ରଜନୀ ମିଲନ ଗୌଡ଼ ବେଣାକନ୍ଦା ବାବର କେନ୍ଦ୍ରାପଡ଼ା। ଆଜିର ନାଟକ କହିଲେ କୂଳ କୁଟୁମ୍ବ କୁଲାଚ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ରଜନୀ ପଟୁଆହାଟ କଟକ। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ପ୍ରଥମ ରାତିର ଶେଷ ପୁରୁଷ। ସୂର୍ଯ୍ୟ ମନ୍ଦିର ତୃତୀୟ ରଜନୀ ମଠ ସାହି ଟାଙ୍ଗି କଟକ। ଆଜିର ନାଟକ ତତେ ଲାଗିଯାଉ ମୋ ଆୟୁଷ। ଯାତ୍ରା ସମ୍ରାଟ କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରଜନୀ ଡାବରା ତେଲକୋଇ କେନ୍ଦୁଝର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଶ୍ୱର ମେଳା ଯାଜପୁର। ଆଜିର ନାଟକ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ଯାତ୍ରା ଶ୍ରୀ ବିଶ୍ୱଦରବାର ଦ୍ୱିତୀୟ ରଜନୀ ଧାମରା ଭଦ୍ରକ। ଆଜିର ନାଟକ କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ। ଗୌରୀ ଗଣନାଟ୍ୟ ପ୍ରଥମ ରଜନୀ ପୁଲୁରୀ ଗାଡ଼ିଆ ରାମଚନ୍ଦ୍ରପୁର କେନ୍ଦୁଝର। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ତାରିଣୀ ଗଣନାଟ୍ୟ ପଞ୍ଚମ ରଜନୀ ମଶାଣିବନ୍ଧ କେସିଙ୍ଗା କଳାହାଣ୍ଡି। ଆଜିର ନାଟକ କାହାକୁ କହିବି ଜୀବନ ଗପ, କାହାକୁ କହିବି ଜୀବନ ଗପ। ଯାତ୍ରା ସ୍ୱପ୍ନମହଲ ତୃତୀୟ ରଜନୀ ହାଟ ସାହି ଟାଙ୍ଗି କଟକ। ଆଜିର ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଧଉଳି ଗଣନାଟ୍ୟ ତୃତୀୟ ରଜନୀ ମଦନମୋହନ ସାହି ଟାଙ୍ଗି କଟକ। ଆଜିର ନାଟକ ଲୁହରେ ଲୁହରେ ରାତି ପାହିଲା, ଲୁହରେ ଲୁହରେ ରାତି ପାହିଲା।